ହେଲେ ସାଙ୍ଗମାନେ ମୋ ଦେଢ଼ଶୁରୁ ମୋତେ କେମିତି ଧାନ ବିଲରେ ମୋ ଦୁଧ ମୋ ପିଆଜଟି ମୋତେ କହିଲେ ସେ ଉପରେ ମୁଁ ଆଜି ଆପଣମାନଙ୍କୁ କହିବି। ଆମର ଫ୍ୟାମିଲି କହିବାକୁ ଗଲେ ମୋ ଦେଢ଼ଶୁର ତାଙ୍କ ସ୍ତ୍ରୀ ମୁଁ ଆମ ସ୍ୱାମୀ ଆମେ ଚାରିଜଣ ଗୋଟେ ଫ୍ୟାମିଲିରେ ମିଶିକି ଆମେ ରହୁଥିଲୁ। ଆମ ସାଇଡ଼ରେ କ'ଣ ନା ସମସ୍ତେ ଝିଅ ବୋହୁ ପୁଅ ସମସ୍ତେ ବିଲ କାମ କରିବା ପାଇଁ ଯାଆନ୍ତି। ଆମର ବି ସେତେବେଳେ ଚଳାଚଳି ଏତେ ଭଲ ନଥିଲା। ମୋ ସ୍ୱାମୀ ମଧ୍ୟ ବାହାରେ ରହି ଗୋଟେ କମ୍ପାନୀରେ ଛୋଟ ମୋଟ କାମ କରୁଥିଲେ, ତ ସେଥିପାଇଁ ତାଙ୍କ ବଦଳରେ ମୋତେ ବିଲ କାମକୁ ଯିବା ପାଇଁ ପଡ଼ୁଥିଲା। ମୋ ଦେଢ଼ଶୁର କାମକୁ ଯାଉଥିଲେ ବୋଲି ତାଙ୍କ ସ୍ତ୍ରୀ କାମକୁ ଯାଆନ୍ତିନି, ତ ଆମେ ଦୁଇ ଜଣ ମିଶି ଯାଉ। ଦେଢ଼ଶୁର ଦୂରରେ ଟିକେ ରହି ସେ ମୋ ଠାରୁ ଦୂରରେ ରହି କାମ କରନ୍ତି, କାହିଁକିନା ସେ ମୋତେ ଛୁଇଁବେନି। ଏମିତି ଦିନେ ଭୋରୁ ଆମେ ଉଠି ଯିବା ପାଇଁ ବାହାରିଲୁ ବିଲ କାମକୁ। ମୋ ଦେଢ଼ଶୁର କହିଲେ ଜାଣିଛ ଭାଇ ବୋଉ, ଆଉ ଆଜି ଆମେ ବିଲ କାମ ପାଇଁ ସକାଳୁ ସକାଳୁ ଉଠିକି ଯିବା, କାହିଁକିନା ସମସ୍ତଙ୍କର କାମ ସରିଗଲାଣି, ଆମର ବହୁତ କାମ ବାକି ରହିଯାଇଛି। ମୁଁ ମଧ୍ୟ ସେ ହଁ କହି ତା ପରଦିନ ଆମେ ଭୋର 4ଟାରୁ ଉଠି ଦୁଇଜଣ ବାହାରିଲୁ। ଏମିତି ଯାଇ ଭୋରୁ କାମ କରିବା ପାଇଁ ଲାଗିଲୁ। ଲାଗିଲା ପରେ ସେଦିନ ମୁଁ ରାତି ବୋଲି ଓ ଯାହା ପାରିଥିଲି ତାହା ପିନ୍ଧି ଦେଇ ଚାଲିଯାଇଥିଲି। ମୋର ଆଉ ଏତେ ଲକ୍ଷ୍ୟ ନଥିଲା। ପତଳା ଶାଢ଼ୀ ଗୋଟେ ପିନ୍ଧିଥିଲି, ଆଉ ସେ ଶାଢ଼ୀକୁ ଆଣି ମୋ ଅଣ୍ଟାରେ ଖୁସି ଦେଇଥିଲି। ମୋର ପଛପଟ ପିଠି ଆଉ ମୋ ପେଟ ସବୁ ଦେଖାଯାଉଥାଏ, ଦୁଧ ମଧ୍ୟ ଅଧା ଅଧା ଦେଖାଯାଉଥାଏ। ମୁଁ ଯେତେବେଳେ ନଈକି କାମ କରୁଥିଲି ଟିକେ ଟିକେ ଜହ୍ନ ଟାଇପ୍ର ଆଲୁଅ ପଡ଼ିଥାଏ, ମୋ ଆଗପଟ ଦୁଧ ଅଧା ଅଧା ଦେଖାଯାଉଥାଏ, ତାହା ମୋ ଦେଢ଼ଶୁର କାମ ନ କରି ଲୁଚି ଲୁଚି ଦେଖୁଥାନ୍ତି। ମୋତେ ଏତେ ଲକ୍ଷ୍ୟ ନଥିଲା। ମୁଁ ଯେତେବେଳେ ଉଠି ମୁଣ୍ଡଟା ଉଠେଇ ଟିକେ ଦେଖୁଥାଏ, ମୋ ଦେଢ଼ଶୁର ମୋ ଆଡ଼କୁ ହିଁ ଚାହିଁଥାନ୍ତି। ଏମିତି କିଛି ସମୟ ଗଲା ପରେ ମୁଁ କହିଲି, ଆଉ ଭାଇ ଆପଣ କ'ଣ ପାଇଁ ମୋତେ ଏମିତି ନଜରରେ ଦେଖୁଛନ୍ତି, ଆଜି କ'ଣ ହେଇଛି କି? ସେ କିଛି କହିଲେନି, ହସିଦେଲେ। ତାପରେ କହିଲେ, ଆଲୋ ତୋତେ କ'ଣ କହିବି, ତୁ ତ ମୋର ଭାଇ ବୋଉ ହବୁ, ତୁ ନା ବହୁତ ସେକ୍ସିଟେ, ତୋତେ ଦେଖିଲେ ମୋର ବାଣ୍ଡ ପୁରା ଠିଆ ହେଇଯାଏ। ଆଜି ମୋତେ କାମ କରିବା ପାଇଁ ଜମା ବି ଇଚ୍ଛା ହେଉନାହିଁ, ଖାଲି ତୋତେ ଦେଖିବା ପାଇଁ ମୋତେ ଭାରି ଇଚ୍ଛା ହେଉଛି। ମୁଁ କହିଲି, ଆପଣ ତ ମୋ ଦେଢ଼ଶୁର, ମୋତେ ଛୁଇଁବେନି, ଆପଣ ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି? ସେ କହିଲେ, ଦେଢ଼ଶୁର ହଉ କି ଯାହା ବି ହଉ, ସେକ୍ସିକୁ ସେକ୍ସି କୁହାଯିବ। ଏହା ଯେତେବେଳେ କହିଲେ ମୁଁ ଆଉ ତାଙ୍କୁ କିଛି ବି କହିପାରିଲି ନାହିଁ। ସେ ମୋତେ ଆସି ଧାନ ବିଲରେ କୁଣ୍ଢେଇ ପକାଇଲେ ପଛପଟୁ। ମୁଁ ଯେତେ କହିଲି ଛାଡ଼ ଛାଡ଼, ସେତେବେଳେ ତ ପାଖ ଆଖରେ ମଧ୍ୟ କେହି ନଥିଲେ, ସେ ଜମା ବି ଛାଡ଼ିଲେ ନାହିଁ। କହିଲେ, ତୁ କାହାକୁ କହିବୁନି, ମୋତେ ଆଜି ତୁ ଯାହା ହେଇଯାଉ ନା କାହିଁକି ଘେଇବା ପାଇଁ ଦେଉ, ମୁଁ ତ ଏମିତିରେ ବି ତୋତେ ଛୁଇଁଦେଲିନି। ଏମିତି କହିଲା ପରେ ବି ସେ ମୋତେ ଜମା ବି ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ଏହା କହି ଆମେ ପଣା ଘୋଷଣା ଲାଗିଲୁ। ମୋତେ ପୁରା ବିଲରେ କାଦୁଅରେ ମୋ ଦେଢ଼ଶୁର ଶୋଇଦେଲେ। ମୁଁ ପୁରା କାଦୁଅ ନଟପଟ ହୋଇଗଲି। ତାପରେ ଉଠି ମୋତେ ଉଠାଇ କୁଣ୍ଢାଇ ପକାଇଲେ, ଆଉ ମୋତେ କିସ୍ କରିବାକୁ ଲାଗିଲେ। ମୁଁ ଅଣନିଶ୍ୱାସୀ ହୋଇଯାଉଥାଏ ସେତେବେଳେ। ମୋତେ କହିଲେ, ତମେ ପୁରା କାଦୁଅ ହୋଇଯାଇଛ, ଚାଲ ଗୋଟେ କାମ କର, ତମେ ଶାଢ଼ୀ ଚେଞ୍ଜ କରି ଧୋଇଥାଇ ଦିଅ, ଆଉ ଇଏ ହେଇଯାଅ, ରେଡ଼ି ହୋଇଯାଅ। ମୁଁ ରାଜି ହୋଇଗଲି। ମୋତେ ସିଏ ତାଙ୍କ ହାତରେ ଟେକିକି ନେଲେ, ନେଇ ଆମର ସେଇ ପାଖରେ ଗୋଟେ ଧାନ ଜଗିବା ପାଇଁ ଝୁମ୍ପୁଡ଼ି ଟାଇପ୍ର ଥିଲା, ଆଉ ଗୋଟେ ବୋରିଂ ମଧ୍ୟ ଥିଲା। ମୁଁ ସେଇଠିକୁ ଗଲି, ଗୋଟେ ବାଲ୍ଟି ଥିଲା, ପ୍ଲାଷ୍ଟିକ ବାଲ୍ଟି, ସେଇଠି ମୋ ଲୁଗା ସବୁ ପଟା, ତାପରେ ବ୍ଲାଉଜ ଶାଢ଼ୀ ଚଡ଼ି ସବୁ କାଢ଼ିଦେଲି, କାଢ଼ି ସେଇଠି ଧୋଇଦେଲି ଭଲ ଭାବରେ। ଘରକୁ ଗଲେ ସମସ୍ତେ ଡାଉଟ୍ କରିବେ, ଇଏ ଏମିତି କାହିଁ କାଦୁଅ ହେଇଛି, ସେଥିପାଇଁ ଧୋଇ ଶୁଖେଇଲି, ଆଉ ପୁରା ଧୁଆ ଧୋଇ ହୋଇଗଲି। ତାପରେ ମୋର ପୁରା ଲଙ୍ଗଳା ଅବସ୍ଥାରେ ମୁଁ ଥାଏ। ମୋ ଦେଢ଼ଶୁର କହିଲେ, କିଏ ଦେଖିନବ ଭାଇ ବୋଉ, ତମେ ସେ ଝୁମ୍ପୁଡ଼ି ଭିତରକୁ ପଳେଇ ଚାଲ। ଏହା କହି ମୋତେ କାନ୍ଧରେ ହାତ ପକାଇ ମୋତେ ଝୁମ୍ପୁଡ଼ି ଉପରକୁ ସେ ନେଇଗଲେ। ଭିତରକୁ ଗଲା ପରେ ଆମେ ମୁଁ ପୁରା ଲଙ୍ଗଳା ହେଇଥିବା ଦେଖି ମୋ ଦେଢ଼ଶୁର ମୋ ସାଇଡ଼୍ରେ ଆସି ବସିଲେ, ଆଉ ତାଙ୍କ ହାତ ଆଣି ମୋ ଦୁଧକୁ ଚିପିବା ପାଇଁ ଲାଗିଲେ। ମୋତେ ଭାରି ଇଚ୍ଛା ହେଉଥାଏ ସେତେବେଳେ, କାହିଁକିନା ପୁରା ଲଙ୍ଗଳା ପାଗରେ ଭୋରୁ ଭୋରୁ ଏଣେ ପୁରା ଗାଧେଇକି ମୋ ଦେହଟା ପୁରା ଥଣ୍ଡା ହୋଇଯାଇଥାଏ। ମୁଁ ଭାବୁଥାଏ କେମିତି ମୋ ବଡ଼ିଟା ଟିକେ ହିଟ୍ ହେବ, ତ ସିଏ
ମୋ ଦୁଧକୁ ଧୀରେ ଧୀରେ ଚିପି ତାଙ୍କ ପାଟି ଆଣି ମୋ ଦୁଧରେ ଲଗାଇଲେ ଆଉ ମୋ ଦୁଧକୁ ଚୁଛିବାକୁ ଲାଗିଲେ। ମୁଁ ଖାଲି ଆହ ଆହ ମରିଗଲି ହୋଇଥାଏ। ତାପରେ ସେ ମୋତେ କହିଲେ, ଭାଇ ବୋଉ ଆଜି ମୋତେ ଗେଇବା ପାଇଁ ଦିଅ, ମୁଁ ତୁମକୁ ପୁରା ଶାନ୍ତି କରି ଛାଡ଼ିବି। ଭାଇ ତ ସବୁବେଳେ ବାହାରେ ରହୁଛନ୍ତି, ତୁମର କ'ଣ ଇଚ୍ଛା ହୁଏନି କି? ମୁଁ କହିଲି, ଇଚ୍ଛା ତ ହୁଏ ଭାଇ, ହେଲେ ତୁମେ ମୋ ସମ୍ପର୍କରେ ଦେଢ଼ଶୁର ହେବ, ଲୋକ କ'ଣ କହିବେ? ସେ କହିଲେ, ଆରେ ଲୋକ କହିବାରେ କ'ଣ ଅଛି, ଲୋକ କେମିତି ଜାଣିବେ ଯେ କହିବେ? ଆମେ ତ ଦୁହେଁ ସବୁବେଳେ ଚାଷ କରିବା ପାଇଁ ଆସୁଛନ୍ତି, ଏହି ଝୁମ୍ପୁଡ଼ି ଭିତରେ ଆମର ସବୁବେଳେ ଘିଆଘୁଇ ହେବ, କାହାକୁ ବି ଆମେ ଜଣାଇବା ନାହିଁ। ମୁଁ ତାଙ୍କ କଥାରେ ରାଜି ହୋଇଗଲି। ତାପରେ ସେ ତାଙ୍କ ପ୍ୟାଣ୍ଟକୁ ଖୋଲିଦେଲେ। ମୋ ଦେଢ଼ଶୁର ବାଣ୍ଡ ଦେଖି ମୁଁ ପୁରା ଡରିଗଲି, ବହୁତ ବଡ଼ ବାଣ୍ଡ ହୋଇଥାଏ। ମୁଁ ହାତରେ ନେଇ ତାଙ୍କ ବାଣ୍ଡକୁ ମୁଠି ମାରିଲି, ଆଉ ସେ ମଧ୍ୟ ବହୁତ ଜୋରେ ଜୋରେ ନିଶ୍ୱାସ ନଉଥାନ୍ତି। ତାଙ୍କ ପୁରା କୁଣ୍ଢେଇ ପକାଇଲି, ସେ ଗୋଟେ ଖଟିଆ ଟାଇପ୍ର ପଡ଼ିଥାଏ ସେଇଠି ଶୋଇଗଲେ। ମୋତେ ନେଇ ତାଙ୍କ ଉପରେ ବସାଇ ଦେଇ କହିଲେ, ତୁ କାଚି ହଉ। ମୁଁ ତାଙ୍କ ଉପରେ ବସି ଆଗ ପଛ କରି କାଚି ହେଲି। ସେ ଆ ଆ ହଉଥାନ୍ତି, ମୋ ଦୁଧକୁ ଦୁଇ ହାତରେ ମୁଠେଇ ଧରିଥାନ୍ତି, ଆଉ ଖାଲି କହୁଥାନ୍ତି, ତୁମକୁ ଗେହିବାରେ ଯେଉଁ ମଜା ଅଛି, ମୋ ସ୍ତ୍ରୀରେ ମଧ୍ୟ ସେଇ ମଜା ନାହିଁ। ଏମିତି ହେଲା ପରେ ଘରେ ତାଙ୍କର ସାଙ୍ଗେ ସାଙ୍ଗେ ପେଜ ବାହାରିଗଲା। ଆମେ ବସି କଥା ହେଲୁ। ମୁଁ ବସି କହିଲି, ତୁମେ କାହିଁକି ମୋତେ ଏତେ ଖରାପ ନଜରରେ ଦେଖ? ସେ କହିଲେ, ଦେଖ ମୋ ସ୍ତ୍ରୀର ତ ବୟସ ହୋଇଗଲାଣି, ତାକୁ ଗେହିବାରେ ଜମା ବି ମଜା ଆସୁନାହିଁ, ଆଉ ତୁମର ଯେଉଁ ବଡ଼ ବଡ଼ ସେକ୍ସି ଦୁଧ ଦେଖିଲେ ନା, ମୋ ବାଣ୍ଡ ପୁରା କାଠେଇଯାଏ। ଏମିତି କଥା ହଉ ହଉ ତାଙ୍କ ବାଣ୍ଡ ପୁଣି ଥରେ କାଠେଇଗଲା, ଆଉ ମୋତେ ସିଏ ପାଖରେ ଧରି ମୋତେ ଉଠେଇ ପକାଇ ଗେହିଲେ। ମୁଁ ଖାଲି ରୋଟି ଛାଡ଼ୁଥାଏ। ସେଦିନ ରାତିରେ ଭାଗ୍ୟ ଭଲ କେହି ନଥିଲେ ଆଖପାଖରେ, ମୁଁ ଖାଲି ଛାଡ଼ ଛାଡ଼ କହୁଥାଏ, ସେ ଜମା ବି ମୋତେ ଛାଡ଼ୁନଥାନ୍ତି, ଆହୁରି ଜୋରେ ଜୋରେ ମୋତେ କହୁଥାନ୍ତି। ମୋତେ ବହୁତ ମଜା ଲାଗୁଥାଏ, ହେଲେ ମୋତେ ଟିକେ ଟିକେ ମଧ୍ୟ କାଟୁଥାଏ। ଏମିତି ହେଲା ପରେ ତାପରେ ମୋତେ କହିଲେ, ତୁମେ ଟିକେ ନଈ ପଡ଼, ମୁଁ ମୋ ବାଣ୍ଡକୁ ନେଇ ତୁମ ବିଆରେ ପୁରେଇଦେବି। ତାପରେ ମୁଁ ନହିଁ ପଡ଼ିଲି, ସେ ତାଙ୍କ ପାଟିକୁ ଆଣି ମୋ ବିହାରେ ଲଗାଇବାକୁ ଲାଗିଲେ। ମୁଁ କହିଲି, ଇଏ କ'ଣ କରୁଛନ୍ତି? ସେ କହିଲେ, ମୁଁ ଆଜି ତୁମକୁ ଚାଟି ଶାନ୍ତି କରିବି। ମୁଁ ସେଇଠୁ ଖଟିଆରେ ଶୋଇପଡ଼ିଲି। ପୁଣି ଥରେ ସେ ମୋ ବିହାକୁ ପୁରା ମଡ଼ କରି ଚାଟିଲେ, ଜିଭକୁ ପୁରା ବିହା ଭିତରେ କଳେଇଦେଲେ। ମୋର ଯେତେକ ପାଣି ବାହାରିଥିଲା ସବୁ ଚାଟି ସଫା କରିଦେଲେ, ଆଉ ଗୋଟେ ଆଙ୍ଗୁଳି ନେଇ ମୁଁ ଗାଣ୍ଡିରେ ପୁରାଉଥାନ୍ତି। ଏମିତି କଲା ପରେ ମୋ ଦୁଧ ପାଖକୁ ଆସିଲେ, ମୋ ଦୁଧକୁ ମଧ୍ୟ ବହୁତ ଜୋରେ ଜୋରେ ଦୁଇ ହାତରେ ଦଳିଲେ, ଆଉ ତାଙ୍କ ପାଟି ଲଗାଇ ଚୁଷିଲେ। କିଛି ସମୟ ଗଲା ପରେ ମୋତେ ପୁଣି ଥରେ କହିଲେ, ତୁ ହାମ୍ବୁଡ଼େଇ ପଡ଼। ମୁଁ ହାମ୍ବୁଡ଼େଇ ପଡ଼ିଲି। ସେ ତାଙ୍କ ବାଣ୍ଡରେ ଟିକେ ଛେପ ଦେଇ ମୋ ବିହା ଭିତରେ ତାଙ୍କ ବାଣ୍ଡକୁ ଆଣି ପୁରେଇ ବହୁତ ଜୋରେ ଜୋରେ ଗେହିଲେ। ମୁଁ ଖାଲି ଆହ ଆହ ମରିଗଲି, ମୋତେ ଛାଡ଼, ଏମିତି ଖାଲି କହୁଥାଏ। ସେଦିନ ମୋତେ ଘେହି ଘେହି ମୋ ବିହାଟାକୁ ପୁରା ପୁଲା କରିଦେଲେ। ମୋତେ ଭାରି ଭଲ ଲାଗୁଥାଏ। ମୁଁ ସେଦିନ ଆସି କାହାକୁ ମଧ୍ୟ କିଛି କହିଲି ନାହିଁ। ପୁଣି ଥରେ ମୋ ଦେଢ଼ଶୁରର ମୋର ଯେମିତି ଘରୁ ଯାଇଥିଲୁ ଆଗ ଦିନ ସେମିତି ଗଲୁ, ପୁଣି ଥରେ ସେଇଠି ଯାଇ ସେମିତି ଗଡ଼ା ପଡ଼ା ହୋଇ ଘିହାକୁଇ ହେଲୁ। ବିଲ ହିଡ଼ରେ ମୋତେ ପ୍ରାୟ ଟାଇମ୍ରେ ନଈବା ପାଇଁ କୁହନ୍ତି, ଯେତେବେଳେ ବେଶୀ ଇଚ୍ଛା ହୁଏ ମୁଁ ନଈ ପଡ଼େ। ମୋ ଶାଢ଼ୀକୁ ଉପରକୁ କରି ବିଲ ହିଡ଼ରେ ହିଁ ଅନ୍ଧାର ଅନ୍ଧାର ପାଗରେ ମୋତେ ସେ ଘେଇ ଦିଅନ୍ତି। ଏମିତି ଆମର ସବୁବେଳେ ଘିହାକୁହି ହଉ। ଦିନେ ଘରେ କେହି ନଥିଲେ, ମୋ ଦେଢ଼ଶୁର ଥିଲା, ଆଉ ମୋ ଯା ଯିଏ ସିଏ ତାଙ୍କ ବାପ ଘରକୁ ଯାଇଥିଲେ। ଆମେ ସେଦିନ ଦୁଇ ତିନି ଦିନ ଜମା ବି ବିଲ କାମ କରିବା ପାଇଁ ଗଲୁ ନାହିଁ, ଡୋରକୁ ବନ୍ଦ କରିଦେଲୁ, ଆଉ ଘରେ ହିଁ ସବୁବେଳେ ଘିହାଘୁଇ ହେଲୁ। ଆମର ଘର କବାଟ ଦିନେ ଝରକା ଟିକେ ଖୋଲା ଥିଲା। ଆମର ପଡ଼ିଶା ଘରର ଗୋଟେ ବୁଢ଼ା ଆସି ତାହା ଦେଖିଦେଲା। ଦେଖିଦେଇ ସିଏ କାହାକୁ କିଛି କହିଲାନି, ଆସି ଡୋରକୁ ନକ୍ କଲା, କହିଲା, ତୁମେ ଦେଢ଼ଶୁର ଭାଇ ବୋଉ ଏଇସବୁ କିଏ କାଣ୍ଡ କରୁଛ? ମୁଁ ସବୁ ଦେଖିଦେଇଛି। ବୁଢ଼ାଟାର ବୟସ ନିହାତି 58। ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ିଗଲି। କହିଲି, ତୁମେ କାହାକୁ ଜଣାଇବ ନାହିଁ? ସିଏ କହିଲେ, ମୋର କ'ଣ ଫାଇଦା ହେବ? ମୁଁ କହିଲି, ଠିକ୍ ଅଛି, ତୁମେ ଯାହା କହିବ ମୁଁ ସେୟା କରିବି। ସେ କହିଲେ, ଠିକ୍ ଅଛି, ତୁ ମୋତେ ଘେଇବା ପାଇଁ ଦେବୁ ତ? ମୁଁ କହିଲି, ଆପଣ ମୋ ବାପା ସମାନ ଲୋକ, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ସିଏ କହିଲେ, ମୁଁ କିଛି ବି ଜାଣିନାହିଁ, ମୋତେ ଘେଇବା ପାଇଁ ଭାରି ଇଚ୍ଛା। ତୁ ଯେତେବେଳେ ତୁ ଦେଢ଼ଶୁର ଉପରେ ବସି କାଚି ହେଉଥିଲୁ, ତ ବଡ଼ ବଡ଼ ଦୁଧ ଦୁଇ ଯେଉଁଭଳିଆ ହଲୁଥିଲା, ମୁଁ ଦେଖି ମୋ ବାଣ୍ଡ ପୁରା କାଠେଇଗଲା, ମୋତେ ତୁ ଘେଇବାକୁ ଦେବୁ ନା ନାହିଁ? ମୁଁ ତାଙ୍କ କଥାରେ ରାଜି ହୋଇଗଲି।
ତାପରେ ସେ ମୋତେ ବି ରୁମ୍ ଭିତରକୁ ନେଲେ, ମୋ ଦେଢ଼ ସୁର ଆଉ ସେ ବୁଢ଼ା ମିଶି ମୋତେ ଦୁଇ ଜଣ ଗେଇଲେ। ମୁଁ ଖାଲି ଆ ଆ ରଡ଼ି ଛାଡ଼ୁଥାଏ, ମନେ ମନେ ଭାବୁଥାଏ ମୋ ସ୍ୱାମୀ ଜାଣିଲେ କ'ଣ ହେବ। ମୋତେ ଏତେ ଜୋରେ ଜୋରେ ଦୁଇ ଜଣ ଗେଉଥାନ୍ତି, ମୁଁ ଖାଲି ରଡ଼ି ଛାଡ଼ିବା ବ୍ୟତୀତ ମୋ ପାଖରେ କିଛି ବି ଉପାୟ ନଥାଏ। ମୋତେ ଭାରି କଷ୍ଟ ହେଉଥାଏ, ମୋ ବିହାଟା ପୁରା ମେଲା ହୋଇଯାଇଥାଏ। ମୋ ଗାଣ୍ଡିରେ ଜଣେ ପୁରେଇଲା ବେଳେ ଜଣେ ମୋ ବିହାରେ ପୁରଉଥାଏ। ଏମିତି ଭାବରେ ମୋତେ ଖାଲି କେହୁଥାନ୍ତି। ବୁଢ଼ାର ଯେତେବେଳେ ବିଜ ବାହାରିଗଲା, ସେ ତାଙ୍କ ଘରକୁ ଚାଲିଗଲା। କିନ୍ତୁ ମୁଁ ଭାବିଥିଲି ସେଇଠି ବୋଧେ ବୁଢ଼ା ଶେଷ କରିବ ଖେଳ। ହେଲେ ସେ ମୋତେ ପ୍ରାୟ ଟାଇମ୍ରେ ଡରେଇ ଧମକେଇ ଦୁଇ ତିନି ଦିନ କାଳ, ଯେତେବେଳେ ବି ଘରେ କେହି ନଥାନ୍ତି, ଡରେଇ ଧମକେଇ ଆସି ମୋତେ ସିଏ ନିର୍ଧୁମ ଘିଏ। ମୋ ଦେଢ଼ଶୁର ମଧ୍ୟ ସେଥିରେ ସାମିଲ ହୁଅନ୍ତି। ଦୁଇ ଜଣ ମିଶି ମୋତେ ଯେଉଁଭଳି କୁକୁର ଭଳି ଘିଅନ୍ତି, କେହି କେହି ମୋ ବିହାକୁ ପୁରା ଫୁଲା କରିଦେଲେ।